ପିଆଜ ପରେ ଏବେ ବଢ଼ିବାରେ ଲାଗିଛି ଆଳୁର ଦର, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ପ୍ରକାଶ ପାଉଛି ଅସନ୍ତୋଷ। ଏହାର ପ୍ରଭାବ ଏବେ ବ୍ରହ୍ମପୁରରେ ପଡ଼ୁଛି ସିଧାସଳଖ। ପୁରୁଣା ଆଳୁ କିଲୋ 30 ଟଙ୍କା ଥିବାବେଳେ ନୂଆ ଆଳୁ କିଲୋ 28 ଟଙ୍କା ରହିଛି। ଆଳୁର ଅହେତୁକ ଦର ବୃଦ୍ଧିକୁ ନେଇ ଲୋକଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ବିଶେଷ କରି ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକେ। ତେଣୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଆଳୁର ଦର କମ୍ କରିବାକୁ ଦାବି କରିଛନ୍ତି ଖାଉଟି। ତେବେ ବ୍ରହ୍ମପୁର ବଜାରରେ କ'ଣ ପ୍ରଭାବ ପଡ଼ୁଛି ଆସନ୍ତୁ ଜାଣିବା। ବର୍ତ୍ତମାନ ପିଆଜ ପରେ କନ୍ଦଉଛି ଆଳୁ, ଏହି ସମ୍ପର୍କିତ ଅପଡେଟ୍ ପାଇଁ ମୁଁ ଆପଣଙ୍କୁ ସିଧାସଳଖ ବଜାର ହାଲଚାଲ ପାଇଁ ନେଇଯାଉଛି ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ମୋର ସହଯୋଗୀ କୈଳାସ ବେହେରା। କୈଳାସ, ଆପଣ ସେଇ ମାର୍କେଟରୁ ଖବର ଦେଖାଉଥିଲେ ଏବଂ ଯେତେବେଳେ ଆପଣ ଦେଖାନ୍ତି ସିଲଟରେ ଲେଖାଥାଏ ଆଳୁ କିଲୋ 8 ଟଙ୍କା, କେତେବେଳେ 15 ଟଙ୍କା, କେତେବେଳେ ସେଇ ପାଖାପାଖି, କିନ୍ତୁ ଏବେ ଦେଖିଲା ବେଳକୁ ଦୁଃଖ ଲାଗୁଛି ଯେତେବେଳେ ମାର୍କେଟ ପ୍ରାଇସ୍ 30 ଟଙ୍କା ସାମ୍ନାକୁ ଆସୁଛି। ହଁ, ଦେଖନ୍ତୁ ନିଶା ଜାଗୃତି, ଯାହାକି ବର୍ତ୍ତମାନ ଦୀର୍ଘ 15 ରୁ 20 ଦିନ ହେଲା ଆଳୁର ଦର ଯାହାକି 30 ଟଙ୍କା ରହିଥିଲା, ଏବଂ ବ୍ୟବସାୟୀମାନେ କହୁଥିଲେ ଯେ ନୂଆ ଆଳୁ ଆସିଲେ ପୁରୁଣା ଆଳୁର ଦର କମିବ, ଯାହାଫଳରେ ଖାଉଟି ମଧ୍ୟ ସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି ନୂଆ ଆଳୁ ଆସିଛି ମାର୍କେଟକୁ, କିନ୍ତୁ ବର୍ତ୍ତମାନ ପୁରୁଣା ଆଳୁର ଦର ସେ ସମାନ ରହିଛି, 30 ଟଙ୍କା ରହିଛି, ଏବଂ କେବେ ଏହି ପୁରୁଣା ଆଳୁର ଦର କମିବ ତାହାକୁ ନିଶ୍ଚିତ ଭାବେ ଅପେକ୍ଷା କରୁଛନ୍ତି ଖାଉଟି। କ'ଣ କହିବେ ଆଜ୍ଞା, ଆପଣ ଆସିଥିଲେ ଆଜି ଆଳୁ ନେବାକୁ, କେମିତି ଦେଖୁଛନ୍ତି ବର୍ତ୍ତମାନ? ନାଇଁ, ଆଳୁ ତ ପୁରୁଣା ଆଳୁ କିଛି ଭଲ ଦେଖାଯାଉନି, ଯେଉଁ ନୂଆ ଆଳୁ ଆସୁଛି ସେଇ ପୁରୁଣା ଦରରେ ହିଁ ବିକିଲା ଭଳି ଜଣାପଡ଼ୁଛି। ପୁରୁଣା ଆଳୁର ଦାମ ଯଦିଓ 30 ଟଙ୍କା ଅଛି, ଆଉ ନୂଆ ଆଳୁ 28 ଟଙ୍କା ଅଛି, କିଛି ଫରକ ଆସୁନି। କିନ୍ତୁ ନୂଆ ଆଳୁ ଆସିଲେ ଆମେ ଗୋଟେ ଆଶା କରିଥିଲୁ ଯେ ଯାହା ହେଲେ ବି ଦରଦାମ ନିଶ୍ଚିତ ଭାବରେ 18 ରୁ 20 ଟଙ୍କା ଭିତରେ ରହିବା କଥା, କିନ୍ତୁ ଦେଖାଯାଉଛି 28 ଟଙ୍କା 30 ଟଙ୍କା ହେଉଛି, ଯାହାକି ଖାଉଟିମାନଙ୍କୁ ବହୁତ ବାଧୁଛି। ଏହା ଆମର ରୋଷେଇ ଘର ପାଇଁ ଗୋଟେ ବହୁତ ବଡ଼ ବୋଝ। ଆଜ୍ଞା, ଆପଣ କିନ୍ କହିବେ ଯେହେତୁ ଆପଣ ଆସିଥିଲେ ମାର୍କେଟକୁ, ଯଦି କହିବା 15 ଦିନ ହେଲା 30 ଟଙ୍କା ଥିଲା, ବର୍ତ୍ତମାନ କମି ବୋଲି ଆଶା ରଖାଯାଉଥିଲା? ଗତ 3 ମାସ ହେଲା ଆଳୁ ପିଆଜ ଲୋକଙ୍କୁ ହନ୍ତସନ୍ତ କରିସାରିଲାଣି। ଆଳୁ ଦର ବର୍ତ୍ତମାନ ଯାହା ରହିବା କଥା ତା'ର 3 ଗୁଣ ଦର ଅଛି, ତେଣୁ ଲୋକମାନେ ଯେଉଁମାନେ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ପରିବାପତ୍ର ଭିତରେ ଆଳୁ ଗୋଟେ ପ୍ରମୁଖ ପରିବା, ତେଣୁ ଆଳୁଟା ଲୋକଙ୍କୁ ବହୁତ ବାଧୁଛି, ଖାଉଟିମାନଙ୍କୁ ହନ୍ତସନ୍ତ କରୁଛି। ତା ସହିତ ଯେଉଁ ଭୋଜି ସିଜନ୍ ଆସୁଛି, ଆମେ ଆଶା କରୁଛୁ ସେଇଥିରେ ବି ଲୋକମାନେ, ଗରିବ ଲୋକମାନେ ବିଶେଷ କରି ବହୁତ ହଇରାଣ ହେବେ, ତେଣୁ ଆଳୁର ଦର କମିବା ଦରକାର, ତା'ପରେ ଗୋଟେ ନିୟନ୍ତ୍ରଣ ରହିବା ଦରକାର। ଆଜ୍ଞା, ନୂଆ ଆଳୁ ଆସିଲେ କୁହାଯାଉଥିଲା କମିବ ବୋଲି, କିନ୍ତୁ ନୂଆ ଆଳୁ ଆସିଛି ମଧ୍ୟ? ନିଶ୍ଚିତ ସମସ୍ତେ ଭାବୁଥିଲେ ନୂଆ ଆଳୁ ଆସିଲେ ପୁରୁଣା ଆଳୁ କମିବ ବୋଲି ରେଟ୍ଟା, କିନ୍ତୁ ସେଇ ରେଟ୍ଟା ହିଁ ଅଛି। ପୁରୁଣା ଆଳୁ ବର୍ତ୍ତମାନ 30, ନୂଆ ଆଳୁ ବର୍ତ୍ତମାନ 28 ଅଛି। ହଁ, ଖାଉଟିମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ଏଥିପାଇଁ ସରକାର କିଛି ଧ୍ୟାନ ଦେବା ଉଚିତ ଏଇଥିରେ। ଆପଣ ଆସିଥିଲେ ଆଜ୍ଞା, କେତେ ଦିନ ହେଲା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଯେହେତୁ ପିଆଜ ପରେ ବର୍ତ୍ତମାନ ଆଳୁ? 3-4 ମାସ ହେଲା ପୁରା ଅସୁବିଧା ହେଉଛନ୍ତି, ମାନେ ଗରିବ ଖଟିକିଆମାନଙ୍କର ମୁଖ୍ୟ ଖାଦ୍ୟ ହେଲା ଆଳୁ, ଆଉ ପନିପରିବା ଯେଉଁ ଇଏ ହାରରେ ଇଏ ବର୍ଦ୍ଧିତ ହୋଇଛି, ଇଏ ଲୋକମାନେ କିଣିବାର ଅସମ୍ଭବ, ତେଣୁ ସରକାର ଏଥିପ୍ରତି କ'ଣ ଦୃଷ୍ଟି ଦେଲେ କିଛିଟା ସୁବିଧା ହେଇପାରେ ଖାଉଟିମାନଙ୍କ ପାଇଁ। ଆଜ୍ଞା, ଆପଣ କ'ଣ କହିବେ ଯେହେତୁ ଆସୁଛନ୍ତି ଆପଣ ଦୀର୍ଘ ଦିନ ହେଲା, ଆଳୁ କଥା କହିବେ ପିଆଜ କଥା କହିବେ? ନାଇଁ, ବର୍ତ୍ତମାନ ଆଳୁର ଦର ଯାହା ଲୋକ ଛୁଇଁବା ବି ଡରୁଛନ୍ତି, ଏଇଟା ତ ତଳରୁ ତଳସ୍ତର ଲୋକଙ୍କର ମୁଖ୍ୟ ଖାଦ୍ୟ, ତଥାପି ଏଇଟା କୃଷି ଜାତୀୟ, ସେଥିରେ ସରକାରଙ୍କର ନିୟନ୍ତ୍ରଣରେ କିଛି ରହୁନି, ବ୍ୟବସାୟୀଙ୍କ ପାଖରେ ସବୁକିଛି ରହୁଛି, ଯିଏ ଯଦି ସେମାନେ ଆଣିକି ଡମ୍ପ କରିକି ରଖିକି ରେଟ୍ ବଢ଼ୁଥିବେ, ସେଥିରେ ସରକାର ହସ୍ତକ୍ଷେପ କରିବା ଦରକାର ଥିଲା, କିନ୍ତୁ ସରକାର ହସ୍ତକ୍ଷେପ କରିବା ଦରକାର। ଆପଣ କେମିତି ଦେଖୁଛନ୍ତି ଯେହେତୁ ଆପଣ କ'ଣ କରୁଛନ୍ତି? ଆଜ୍ଞା, ମୁଁ ହୋଟେଲ୍ କରିଛି, ହୋଟେଲ୍ରେ ଆଳୁ ପିଆଜ ରେଟ୍ ଯୋଗୁଁ ମୁଁ ବହୁତ ଲସ୍ ସମ୍ଭାଳିବାକୁ ପଡ଼ୁଛି, ଆଳୁ ରେଟ୍ କମୁନି, ପିଆଜ ରେଟ୍ କମୁନି, ବହୁତ ଲୋକ ବି ହଇରାଣ ମୁଁ ଲସ୍ରେ ଅଛି ବର୍ତ୍ତମାନ ପାଇଁ। ଆଳୁ ରେଟ୍, ଆଳୁ ପିଆଜ ରେଟ୍ କମିଲେ ଟିକେ ଭଲ ହୁଅନ୍ତା। ଆଳୁ ପିଆଜ ଆପଣ କେମିତି ଦେଖୁଛନ୍ତି ଆଜ୍ଞା ମାର୍କେଟ୍ ଆସିଲେ ବର୍ତ୍ତମାନ? ନା, ଆଳୁ ତ ଆଉ କିଣିବା ସମ୍ଭବ ନାହିଁ, ଆଳୁ ସବୁ ଯେକୌଣସି ତରକାରୀରେ ଆଳୁ ପଡ଼ିବାଟା ଦରକାର, ନହେଲେ ଆଳୁ ନହେଲେ ଚଳିବନି। କିନ୍ତୁ ଆଳୁ ଯେଉଁ ପ୍ରକାର ରେଟ୍ ହେଇଗଲାଣି, ନୂଆ ଆଳୁରେ ବି କମିବାର ନାହିଁ, ନୂଆ ଆଳୁ ବି 28 ଅଛି ଏବେ, ଆଉ ପୁରୁଣା ଆଳୁ ନୂଆ ଆଳୁ କ'ଣ ସେଇଥିରେ କିଛି ଫରକ ହେଲାନି, ଆଉ ସେଇଥିପାଇଁ ସରକାର କ'ଣ କଲେ ହେବ ଆଉ। ଆପଣ କ'ଣ କହିବେ ଯେହେତୁ ନୂଆ ଆଳୁ କଥା କହିବା ଏବେ 28 ଟଙ୍କା ଅଛି, ସେଇଟା କେମିତି ଖାଇବା ଭଲ ଲାଗୁଛି ନା? ଏବେ ଦେଖନ୍ତୁ ଲୋକମାନେ, ଆମେ ଦେଖୁଛେ ଏବେ ଆମେ କିଣିଦେଲା ନହେଲା ଆଳୁକୁ ମୁଁ ଦେଖୁଛେ, ପୁରୁଣା ଆଳୁଟାକୁ ହିଁ ଲୋକ ପସନ୍ଦ କରିକିରି ବାଛିକିରି ନେଉଛନ୍ତି, ନୂଆ ଆଳୁଟାକୁ ଯେମିତି ସେମିତି ଡମ୍ପ ହେଇକି ରହୁଛି, ତେଣୁ ସେଇଟା 28 ରଖାଯାଇଛି, ଏଇଟା 30। ଆମେ ଆଶା କରୁଛୁ ଯେ କିଛି ଦିନ ପରେ ନୂଆ ଆଳୁ ଯେତେବେଳେ ଲୋକମାନେ ବ୍ୟବହାର କରିଯିବେ, ପୁରୁଣା ଆଳୁର ଦାମ ଆପେ ଆପେ କମିଯିବ, ଆଉ ଏଥିରେ ମଧ୍ୟ ସମସ୍ତଙ୍କର ସହଯୋଗ ରହିବା ଦରକାର, ନୂଆ ଆଳୁଟାକୁ ବ୍ୟବହାର କରିବା ଉଚିତ।
ନୂଆ ଆଳୁ ବ୍ୟବହାର କଲେ ପୁରୁଣା ଆଳୁ ଅଟୋମେଟିକ୍ କମିଯିବ ରେଟ୍। ଆପଣ କ'ଣ କହିବେ, ଆପଣ ଆସିଥିଲେ ଯେହେତୁ ମାର୍କେଟକୁ, କେତେ ଦିନ ହେଲା ଅସୁବିଧା ସକାଳେ ଯେହେତୁ ପିଆଜ ପ୍ରଥମେ କନ୍ଦେଲା, ଏବେ ବର୍ତ୍ତମାନ ଆଳୁ ବଢ଼ୁଛି? ନାଇଁ, ଆଳୁ ତ ଆମ ଓଡ଼ିଶାର ମୁଖ୍ୟ ଖାଦ୍ୟ ହେଲା ଆଳୁ, ଗରିବ ଲୋକଙ୍କ ମୁଖ୍ୟ ଖାଦ୍ୟ ହେଲା ଆଳୁ। ଯାହା ହେଲେ ବି ପଖାଳ ଭାତ ଆଳୁ ଚକଟା ଖାଇକି ଲୋକ ବଞ୍ଚୁଛନ୍ତି। ସେଇ ଆଳୁ ରେଟ୍ ବଢ଼ିବା ଦ୍ୱାରା ଏ ତଳିଆ ଶ୍ରେଣୀର ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଅସୁବିଧା ହେଲାଣି 15 ଦିନ ଆଳୁ ରେଟ୍ ବଢ଼ିବାଠୁ ଆମର ସବୁ ଅସୁବିଧା ପ୍ରୋବ୍ଲେମ୍ ହେଉଛି। ଆଳୁ ରେଟ୍ ଟିକେ କମିଲେ ଭଲ ହୋଇଥାନ୍ତା। ଯେଉଁ ଲୋକମାନେ ଆଣି କଳାବଜାରୀ କରୁଛନ୍ତି, ଷ୍ଟକ୍ ନେଇକି ରଖିଦେଉଛନ୍ତି, ଯାହାଦ୍ୱାରା ଏଗୁଡ଼ା ସବୁ ପ୍ରୋବ୍ଲେମ୍ ହେଉଛି ବୋଲି ଆମେ ଶୁଣିବାକୁ ପାଉଛୁ। ଯେହେତୁ କହିବାକୁ ଗଲେ ଯେହେତୁ ଦୀର୍ଘ ଦିନ ଧରି ଆଳୁର ପିଆଜର ଏବଂ ଦର ବଢ଼ୁଛି, ଆମେ ବ୍ୟବସାୟର ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାରଣ ଯେହେତୁ ବ୍ୟବସାୟ ମଧ୍ୟ କହୁଥିଲେ ଆଳୁର ଯେହେତୁ ନୂଆ ଆଳୁ ଆସିଲେ ପୁରୁଣା ଆଳୁ କମିବ ବୋଲି ଆଶା ରଖାଯାଉଥିଲା, ଏବଂ ଯେହେତୁ ପୁରୁଣା ଆଳୁ ନୂଆ ଆଳୁ ବର୍ତ୍ତମାନ ପଳେଇ ଆସିଛି, ଆଜ୍ଞା କ'ଣ କହିବେ, ବର୍ତ୍ତମାନ ଯେହେତୁ ନୂଆ ଆଳୁ ଆସିଛି ବର୍ତ୍ତମାନ ମଧ୍ୟ ପୁରୁଣା ଆଳୁ କମିନି? ମାନେ 5-7 ଦିନ ହେଲା ନୂଆ ଆଳୁ ପଡ଼ିଲାନି ଆଜ୍ଞା, 3-4 ଆଡ଼େ ଆସୁଛି, ବର୍ତ୍ତମାନ ବି ରେଟ୍ କମିବାକୁ ନାହିଁ। ମାନେ ନୂଆ ଆଳୁ ଯଦି ପଡ଼ିଥାନ୍ତା ହେଲେ ପୁରୁଣା ଆଳୁ ବି 2 ଟଙ୍କା କମିଥାନ୍ତା। ସେ ରେଟ୍ ସେ 1200 ବୋଲି କାଲି କହୁଛନ୍ତି, ହେଲେ ଆକୁ ତାକୁ 2 ଟଙ୍କା ଉଣା ଦିଅ ଯଦି 2 ଟଙ୍କା ହେଲେ ତ ଯିଏ ହେଲେ ତ ପୁରୁଣା ଆଳୁ ନୂଆ ଆଳୁ କିଏ ନେବେନି ନା ଆଜ୍ଞା, ନିହାତି ଦରକାର। ପୁରୁଣା ଆଳୁଟା ଟିକେ କମିବାର ତୁରନ୍ତ ଦରକାର ଆଜ୍ଞା, ଅଧିକରୁ ଅଧିକ ପୁରୁଣାଟା ନେଉଛନ୍ତି କାହିଁକି ବର୍ତ୍ତମାନ ତ 5-7 ଦିନ ପଡ଼ିଲାନି ତ ଭଲ ହେଇଗଲା, ଲୋକ ଆହୁରି ଜାଣନ୍ତି ଟିକେ ଭଲ ଲାଗିବ ନେଲିରେ, ସେଇଟା ପୁରୁଣାଟା ଖରାପ ହେଲେ ବି ଲୋକ ନେଉଛନ୍ତି ଆଜ୍ଞା ପୁରୁଣାଟା। ଆଉ ତା ଅର୍ଥ ପୁରୁଣାଟା ବ୍ୟବସାୟ ବେଶୀ ରେଜୁଡ଼ ବାହାରୁଛି, ବେଶୀ ଗଳି ବାହାରୁଛି, ବେଶୀ କଣା ଫଣା ବାହାରୁଛି, ଆଳୁ କଣ୍ଡିସନ୍ ରହୁନି, କିଏ ଦେଖିବାକୁ ସୁନ୍ଦର ଦିଶୁନି, ଏମିତି ବହୁତ ପ୍ରକାରର ଆଳୁ ବାହାରୁଛି ଆଜ୍ଞା ଭିତରୁ। ବର୍ତ୍ତମାନ ତ ତାଙ୍କେ କହିଲେ କହୁଛନ୍ତି ପୁରୁଣା ଆଳୁ ସରିଯିବ ପଛେ, ମାନେ ଲାଷ୍ଟ ହୋଇଯିବ ପଛେ, ପୁରୁଣା ଆଳୁ କମିବାର ନାହିଁ। ଆମେ ପଚାରିଲା ଏଇ ଗୋଦାମ ବାଲା ଆମକୁ କହୁଛନ୍ତି, କହିଲା ଏ ଆଳୁ ବନ୍ଦ ହୋଇଯିବ ପଛେ ଆଉ ଟଙ୍କାଟି ବି କମିବାର ନାହିଁ। ନୂଆ ଆଳୁ ବର୍ତ୍ତମାନ ତ 3 ପ୍ୟାକେଟ୍ ଆଣିଛି, ବଡ଼ 3-4 କେଜି ସକାଳୁ ସରିଛି, ନୂଆ ଆଳୁ ତ ସେତେ ସରିନି, ଖାଲି ପୁରୁଣାଟା ଆଜ୍ଞା ଲୋକ 1.5-2 କେଜି ଲୋକ ନେଉଛନ୍ତି, ସକାଳୁ 2 ଘଣ୍ଟା ହେଲାନି 3-4 କେଜି ନୂଆଟା ସରିଛି, ଭଲ ଦିଶୁନି ଆଉ ସରିବ କୁଆଡ଼େ ଆଉ ଟିକେ। ଏବଂ ଗ୍ରାହକ ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ଯେହେତୁ ପୁରୁଣା ଆଳୁ କମିବ ବୋଲି କୁହାଯାଉଥିଲା, ନୂଆ ଆଳୁ ପଡ଼ିଲେ ପାଖାପାଖି ଏବେ 5-7 ଦିନ ହୋଇଯାଇଥିଲା, ଯାହାକି ବ୍ୟବସାୟ ନିଜ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ କମିବ ବୋଲି ଆଶା ରଖାଯାଉଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କମିବାର ନାହିଁ। ଏବଂ ଯେହେତୁ ପୁରୁଣା ଆଳୁ ଆସିଯାଇ ନୂଆ ଆଳୁ ଆସିଯାଇଛି ସତ, କିନ୍ତୁ ପୁରୁଣା ଆଳୁ ଯେହେତୁ କମିନି, ଆଶା ରଖିବା କି ଯଥାଶୀଘ୍ର ଏହି ପୁରୁଣା ଆଳୁ କମିବା ଦ୍ୱାରା ନିଶ୍ଚିତ ଭାବେ ଖାଉଟି କଥା କହିବା ଏବଂ ବ୍ୟବସାୟ ସମସ୍ତେ ଉପକୃତ ହେବେ। ଏବଂ ନୂଆ ଆଳୁ ଯେଭଳି ଭାବେ ଆସିଯାଇଛି, କିନ୍ତୁ ନୂଆ ଆଳୁର ଦର ମଧ୍ୟ 28 ଟଙ୍କା ରହିଛି, ତେବେ ନୂଆ ଆଳୁକୁ ଲୋକେ ଗ୍ରହଣ କରୁନଥିବା ବେଳେ ପୁରୁଣା ଆଳୁକୁ ଯେହେତୁ ଗ୍ରହଣ କରୁଛନ୍ତି, ଏବଂ ଆଶା ରଖିବା କି ଯଥାଶୀଘ୍ର ଏହି ପୁରୁଣା ଆଳୁ ମଧ୍ୟ କମିବ ଜାଗୃତି। ତେବେ ଆଳୁ ଦର ଉପରେ କାହିଁକି ନିୟନ୍ତ୍ରଣ ଆସିପାରୁନାହିଁ, ବଡ଼ ପ୍ରଶ୍ନ ଉଠୁଛି। ସୂଚନା ପାଇଁ ଧନ୍ୟବାଦ କୈଳାସ, ଇଏ ଥିଲା ପ୍ରତିନିଧି କୈଳାସ ବେହେରା। ଆପଣମାନଙ୍କୁ ବ୍ରହ୍ମପୁର ମାର୍କେଟର ଆଜି ହାଲଚାଲ କ'ଣ ରହିଛି ଦେଖାଉଥିଲେ, କିଛି ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେଲେ, କିଛି ଖାଉଟିଙ୍କର ପ୍ରତିକ୍ରିୟା ନେଲେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ନୂଆ ଆଳୁ ସେମାନେ ପସନ୍ଦ ବିଶେଷ ଭାବରେ କରୁନାହାନ୍ତି, ପୁରୁଣା ଆଳୁ ଉପରେ ଭରସା କରୁଛନ୍ତି। ସେପଟେ ପୁରୁଣା ଆଳୁ ଦର ଯେଉଁଭଳି ଭାବରେ ବଢ଼ି ଚାଲିଛି, ତାକୁ ନେଇ ସେମାନେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି।